वेलकम टू माय न्यू फ्रेश मिनी ब्लॉग सांग मैंने तो आज ब्लॉग टी स्टार्ट हो जाइए पार्क रु तो आज जेहेतु टिके जल्दी निद भांगी जाइए पतिदेव कहले नाई नहीं आज टिके जेमिति हेले जीवा पार्क को मॉर्निंग वॉक करने तो मु मना कर पार्लिनी आउ जेहेतु बहुत दिन गैप रे आमे आज पार्क को आसीचु आउ जानी पारुथबे जो मानकर छोट छुआ अछंती कि नुआ करी स्कूल जाउछंती से माने मो मन कथा निहाती बुझी पारुथबे तो एठी देखंतु पार्क को आसिला परे मु आपण मानक सहित व्यूटा शेयर करूची केते ग्रीनरी सिनेरी आपण माने देखिबा पई पाइबे आउ मेघुआ क्लाइमेट पई माने परिवेशटा एते शांति दबो कि आपण मानकु सेठु आसीबा पई ही इच्छा हबनी। तो देखନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଏଇଠି ଆମେ ହଜବେଣ୍ଡ ୱାଇଫ୍ ମର୍ଣ୍ଣିଂ ୱାକ୍ କରୁଥିଲୁ ଆଉ ଏଇ କଥା ଡିସ୍କସନ୍ କରୁଥିଲୁ କି ନିଜ ପାଇଁ ନିହାତି 1 ଆୱାର ସକାଳେ ଦବା ଦରକାର ନିହାତି କାହିଁକିନା ହେଲ୍ଥ ହେଉଛି ଫାଷ୍ଟ ପ୍ରାୟୋରିଟି ଆପଣମାନଙ୍କ ହେଲ୍ଥ ଠିକ୍ ରହିଲେ ହିଁ ଆପଣମାନେ ସବୁ କ୍ଷେତ୍ରରେ ସକ୍ସେସ୍ ଆଚିଭ୍ କରିପାରିବେ ଆଉ ଫ୍ୟାମିଲିକୁ ଟାଇମ୍ ଦେଇପାରିବେ ଫ୍ୟାମିଲିର ବି କେୟାର ନେଇପାରିବେ। ତ ଏଇଠି ଦେଖନ୍ତୁ ଏକ୍ସରସାଇଜ ପ୍ଲେସ୍ରେ ମୁଁ ଆଉ ପଣ୍ଡା ବାବୁ ଏଇଠି ଏକ୍ସରସାଇଜ କରିଦେଇଥିଲୁ ଆଉ ବହୁତ ଏଜେଡ୍ ଲୋକ ବି ଆସୁଛନ୍ତି ଆମଠୁ କମ୍ ଏଜ୍ର ପିଲାମାନେ ବି ଆସୁଛନ୍ତି ନିଜ ପାଇଁ ଟାଇମ୍ ଦଉଛନ୍ତି ତ ଆମେ କାହିଁକି ଦେଇପାରିବାନି ଆମେ ବି ନିହାତି ନିଜ ପାଇଁ ଟାଇମ୍ ଦେବା ନିହାତି ଦରକାର। ଖାସ୍ କରି ଆମେ ଲେଡିଜ୍ ମାନଙ୍କ ପାଇଁ ମି ଟାଇମ୍ ରଖିବା ନିହାତି ଦରକାର ଡେଲି 1 ଆୱାର ନିଜ ପାଇଁ ଦିଅନ୍ତୁ ଦେଖିବେ ହେଲ୍ଥ ବି ଠିକ୍ ରହିବ ମନ ବି ବହୁତ ଭଲ ରହିବ ତ ଫ୍ୟାମିଲି ମେମ୍ବରଙ୍କର ହଉ କି ନିଜ ହଜବେଣ୍ଡଙ୍କର କି ନିଜ ପିଲାମାନଙ୍କର ଭଲସେ କେୟାର ନେଇପାରିବେ। ତ ପାର୍କରୁ ଆସିଲା ପରେ ଯେହେତୁ ଆଜି ଟିକେ ନନଭେଜ୍ ବାରି ଥିଲା ସଣ୍ଡେ ଥିଲା ତ ଦେଖିପାରୁଥିବେ ଜିଅନ୍ତା ଭାକୁର କେମିତି ଛୋଟ ଛୋଟ ହଉଥିଲା ଜିଅନ୍ତା ଭାକୁର ନେଇକି ଘରକୁ ପଳେଇ ଆସିଥିଲୁ। ତ ପତିଦେବ ଏଇଠି ଭଲସେ ଧୋଇକି କ୍ଲିନ୍ କରିକି ମାଛକୁ ଲୁଣ ହଳଦୀ ଦେଇକି ମ୍ୟାରିନେସନ୍ କରିକି ରଖିଦେଇଥିଲେ ଗାଧୋଇବା ପାଇଁ ପଳେଇ ଯାଇଥିଲେ। ତାପରେ ମୁଁ ଏଇଠି ମାଛକୁ ଭାଜୁଛି ଆଉ ତାଙ୍କର ମାଛ ମୁଣ୍ଡ ଫ୍ରାଏ ବହୁତ ହି ଫେଭରେଟ୍ ଆଉ ମାଛ ଭଜା ହବ ମାନେ ପଖାଳ ତ ନିହାତି ତାଙ୍କର ଫାଷ୍ଟ ପ୍ରାୟୋରିଟି। ତ ମାଛ ଭଜା ଆଳୁ ଭଜା ଟମାଟୋ ବି ଭାଗ ପାଣି ପାଇଁ ମୁଁ ସଜାଡ଼ି ଦେଇଥିଲି ତ ସେ ଏଇଠି ବସି ପଡ଼ିଛନ୍ତି ଖାଇବା ପାଇଁ ଆଉ ତାଙ୍କ ଏକ୍ସପ୍ରେସନରୁ ଦେଖିକି ଜାଣିପାରୁଥିବେ ସେ କେତେ ଖୁସି ଅଛନ୍ତି ଆଉ ତାଙ୍କୁ ଏଇ ଖାଇବା କେତେ ଶାନ୍ତି ଦିଏ ଜାଣିପାରୁଥିବେ। ତ ସେ ଖାଇକି ତ ବାହାରି ଯାଇଥିଲେ ଫ୍ୟାକ୍ଟ୍ରି କର୍ମକ୍ଷେତ୍ରକୁ ତାପରେ ମୁଁ ଆଜ୍ ୟୁଜୁଆଲ୍ ଲାଗି ପଡ଼ିଥିଲି ଲଞ୍ଚ ପ୍ରିପାରେସନରେ ଆଉ ତ ଲଞ୍ଚ ପାଇଁ ଭାତ ତ ଅଲରେଡ଼ି ହେଇଗଲାଣି ଆଉ ମାଛ ତରକାରୀ ପାଇଁ ମୁଁ ଏଇଠି ଗୋଟେ ମସଲା ସୋରିଷ ମିଶେଇକି ତରକାରୀ ପ୍ରିପେୟାର କରୁଛି। ତ ମାଛ ତରକାରୀ ମୋର ପୁରାପୁରି ହେଇ ବି ଗଲାଣି ଦେଖିପାରୁଥିବେ ଧନିଆ ପତ୍ର ମୁଁ ଆଡ଼୍ କରିଦେଇଛି ଆଉ ମାଛ ତରକାରୀଟା ଡେଲିସିୟସ୍ ଦେଖାଯାଉଛି ନା ସାଙ୍ଗମାନେ। ତ ମୁଁ ଏଇ ମାଛ ତରକାରୀର ରେସିପିଟା ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିଦେବି। ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା ଭାଇ ବାହାରିଥିଲେ ଆମର କ୍ୟାଫେକୁ ଯିବା ପାଇଁ ତ ମୁଁ ଏଇଠି ପତିଦେବଙ୍କ ପାଇଁ ଭାତ ମାଛ ତରକାରୀ ଆଉ ମାମା ବି ଆଜି ଭେଣ୍ଡି ଭଜା କରିଥିଲା ପ୍ୟାକ୍ କରିଦେଉଥିଲି ଲଞ୍ଚ ବକ୍ସରେ। ତ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ ରହୁଛି ସାଙ୍ଗମାନେ ଜୟ ଜଗନ୍ନାଥ।